11 ଦିନ କାଳେ ଗୋଟେ ମଲା ଛୁଆକୁ ତା ମା ଧରି କାଳେ ବଞ୍ଚିଯିବା ଆଶାରେ ସମୁଦ୍ର ଭିତରେ ବୁଲଉଛି। ଏ ଘଟଣାଟି କୌଣସି ମନୁଷ୍ୟର ଘଟଣା ନୁହେଁ। ଏ ଘଟଣାଟି ହେଉଛି ଅଷ୍ଟ୍ରେଲିଆର ସମୁଦ୍ରରେ ଥିବା ଡଲଫିନ୍ର ଘଟଣା, ଯେଉଁଠାରେ ଗୋଟେ ଡଲଫିନ୍ ତାର ତିନୋଟି ଛୁଆ ଜନ୍ମ କରି ମୃତ୍ୟୁବରଣ କରିସାରିବା ପରେ ଯେତେବେଳେ ଚତୁର୍ଥର ପାଳି ଆସିଛି, ସେହି ସମୟରେ କିଛି ଦିନ ପରେ ଛୁଆଟି ମୃତ୍ୟୁବରଣ କରିଛି। କିନ୍ତୁ ସେହି ମୃତ୍ୟୁକୁ ମା ଜଣକ ସହ୍ୟ ନ କରିପାରି ତାକୁ ବଞ୍ଚିଯିବା ଆଶାରେ ଏକ 14 ଦିନ କାଳ ତାକୁ ସମୁଦ୍ର ଭିତରେ ସେମିତି ଖେଳଉଛି, ଯେମିତି ଗୋଟେ ଛୋଟ ଛୁଆକୁ ଖେଳାଯାଏ, କାଳେ ବଞ୍ଚିଯିବ। କିନ୍ତୁ ଶେଷରେ 14 ଦିନ କାଳ କୌଣସି ନ ଖାଇ ନ ପିଆରେ ଏହି ଘଟଣାଟିକୁ ଯେତେବେଳେ ବୈଜ୍ଞାନିକମାନେ ଅବଜର୍ଭ କଲେ, ତାଙ୍କ ଆଖିରୁ ଲୁହ ଆସିଗଲା। କାରଣ ଗୋଟେ ଛୁଆ ପାଇଁ ମା କେତେ ଯେ କ'ଣ ନ କରିପାରେ। ଶେଷରେ 14 ଦିନ ପରେ ଡଲଫିନ୍ଟି ଶେଷରେ ସମୁଦ୍ରର ଅଗାଧ ପାଣି ଭିତରେ ଛାଡ଼ିବାକୁ ବାଧ୍ୟ ହେଲା। ପଶୁ ହେବା ମଣିଷ, ସମସ୍ତଙ୍କ ପାଇଁ ସମାନ। ଯୋଉଠି ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, କାରଣ ମାର ମମତା ଆଗରେ ସବୁ ତୁଚ୍ଛ। ଜୟ ଜଗନ୍ନାଥ, ଜୟ ଭାରତ।